ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଭାରତରେ ସୁନା ଦର ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ତ ବିଶେଷଜ୍ଞଙ୍କ କହିବା ଅନୁସାରେ ବିଶ୍ୱରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ହୋଇଛି। ତ ଅମ୍ବସ ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶକ ଅଭିଷେକ ବଂଶଲ କହିଛନ୍ତି ଯେ ସାରା ବିଶ୍ୱରେ ସୁନା ଦାମରେ ହ୍ରାସ ପରିଲକ୍ଷିତ ହୋଇଛି, ଫଳରେ ନିବେଶକମାନେ ମାର୍ଜିନ୍ କଲ୍ କରିବାକୁ ବାଧ୍ୟ ହେଉଛନ୍ତି। କରୋନା ଭାଇରସ୍ ମଧ୍ୟ ଏହାର ଏକ ବଡ଼ କାରଣ। ଏହି ଭାଇରସ୍ ପାଇଁ କାରବାର ଠପ୍ ହେବା ସହ ସୁନା ଦାମ ଦ୍ରୁତଗତିରେ ଖସିବାରେ ଲାଗିଛି। ସାରା ବିଶ୍ୱରେ ସୁନା ବିକ୍ରିକୁ ନେଇ ଚାପ ରହୁଛି, ତେଣୁ ଏହି ପରିସ୍ଥିତିକୁ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ରହିଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୁନା ଦର 10 ଗ୍ରାମ ପିଛା 4.25% ଅର୍ଥାତ 1,800 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ଦାମରେ ମଧ୍ୟ କେଜି ପିଛା 3,679 ଟଙ୍କା ହ୍ରାସ ପାଇ 40,460 ଟଙ୍କାକୁ ଖସି ଆସିଛି, ଯାହାକି ଚଳିତ ସପ୍ତାହର ଆରମ୍ଭରେ ସୁନା 10 ଗ୍ରାମକୁ 45,000 ଟଙ୍କା ରହିଥିଲା, ଏବେ ଏହା 10 ଗ୍ରାମ ପିଛା 40,416 ଟଙ୍କାକୁ ରହିଛି। ବିଶ୍ୱରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ହୋଇଛି, ଫଳରେ ଘରୋଇ ବଜାରରେ ସୁନା ଦାମ ହ୍ରାସ ପାଇଛି। $1 ଏବେ 63.91 ଟଙ୍କା ହୋଇଛି। ତେବେ ଭାରତରେ ସୁନା ଦାମରେ 12.5% ଉତ୍ପାଦ ଟିକସ ଓ 3% GST ସାମିଲ ରହିଛି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଇନଫର୍ମେସନ। ଭାରତରେ ସୁନା ଦର ଦ୍ରୁତଗତିରେ ହ୍ରାସ ପାଇବାରେ ଲାଗିଛି। ସୁନା ଦର ବର୍ତ୍ତମାନ 1,800 ଟଙ୍କା ହ୍ରାସ ପାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।